ଦେଖନ୍ତୁ ଏଇ ଯେଉଁ ଗତକାଲି ଏବଂ ଆଜି ଦୁଇ ଦିନ ଧରିକିରି ବ୍ରହ୍ମପୁରରେ ଯେଉଁ ସମ୍ମିଳନୀ ହେଲା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ, ଇଏ ପ୍ରତି ତିନି ବର୍ଷରେ ଥରେ ଅନୁଷ୍ଠିତ ହୁଏ। ୟା ପରେ ଆମ ରାଜ୍ୟ ସମ୍ମିଳନୀ ହେବ ରାଉରକେଲାଠାରେ ନଭେମ୍ବର 3, ଡିସେମ୍ବର 1 ଏବଂ ଡିସେମ୍ବର 2। ତାପରେ ହେବ ସର୍ବଭାରତୀୟ ମହାସମ୍ମିଳନୀ ପାର୍ଟି କଂଗ୍ରେସ, ସିଏ ହେବ ଯାଇକରି 2022 ଏପ୍ରିଲ ମାସରେ କେରଳ ରାଜ୍ୟର କନ୍ନୁରଠାରେ। ଏ ସମ୍ମିଳନୀରେ ଆମେ ରାଜ୍ୟ ତଥା ଗଞ୍ଜାମ ଜିଲ୍ଲା କୁହନ୍ତୁ, ଯେକୌଣସି ଜିଲ୍ଲାର ଯେଉଁଠି ସମ୍ମିଳନୀ ହେଉଛି, ସେ ଜିଲ୍ଲାର ରାଜନୈତିକ, ଅର୍ଥନୈତିକ, ସାମାଜିକ ପରିସ୍ଥିତି ଏବଂ ଆମ ପାର୍ଟିର କର୍ତ୍ତବ୍ୟ, ଆମେ କିଭଳି କାର୍ଯ୍ୟ କରିଛେ ଏବଂ କି ରଣନୀତି ନିଆଯିବ ଆଗାମୀ ଦିନରେ ଆନ୍ଦୋଳନ ପାଇଁ, ଏସବୁ ସମ୍ପର୍କରେ ଟିକେ ଟିକେ ଆଲୋଚନା ହୁଏ, ଆଲୋଚନା ହୋଇଛି। ଏ ସମ୍ମିଳନୀରେ ଆମେ ଆହ୍ୱାନ କରିଛୁ ଯେ ଆଜି ଦେଶର ଅବସ୍ଥା ଯାହା ଆପଣମାନେ ସମସ୍ତେ ଜାଣନ୍ତି, କିଭଳି ଭାବରେ ଦର ବଢ଼ୁଛି, ପେଟ୍ରୋଲ ଡିଜେଲର ଦର ତ ପ୍ରତିଦିନ ବଢ଼ୁଛି ଏବଂ ସମସ୍ତ ନିତ୍ୟ ବ୍ୟବହାର ଜିନିଷପତ୍ରର ଦାମ ବର୍ତ୍ତମାନ ଆକାଶ ଛୁଆଁ, ଲୋକଙ୍କର କ୍ରୟ ଶକ୍ତି ବାହାରେ, ତା ଫଳରେ ଏକ ଅତ୍ୟନ୍ତ ଅସ୍ୱାଭାବିକ ପରିସ୍ଥିତି ଦେଶରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ ସରକାର ନିଜେ ହିଁ ଦାୟୀ। ଆଜି ଡିଜେଲ ପେଟ୍ରୋଲ ଦର ବଢ଼ିବାର ଏକମାତ୍ର କାରଣ ହେଉଛି ଯେହେତୁ କେନ୍ଦ୍ର ସରକାର, ମୋଦି ସରକାର ପ୍ରତିବର୍ଷ ପ୍ରତିଦିନ ଲୋକଙ୍କ ପାଖରୁ ଏକ୍ସାଇଜ ଡ୍ୟୁଟି ବା ଅବକାରୀ ଶୁଳ୍କ ବାବଦରେ ଯେଉଁ ଟଙ୍କା ଆଦାୟ କରୁଛନ୍ତି, ସେଇଟା ହେଉଛି ଅନ୍ୟତମ ମୁଖ୍ୟ କାରଣ ଏ ତୈଳ ଦର ବୃଦ୍ଧିର। ଯେତେବେଳେ ଅଶୋଧିତ ତୈଳର ଦାମ ବିଦେଶରେ ଶସ୍ତା ହେଉଛି, ଆମ ଦୁର୍ଭାଗ୍ୟ ମୋଦିଙ୍କ ରାଜତ୍ୱରେ ଭାରତରେ ସେଇଟା ମହଙ୍ଗା ହେଉଛି। ତେଣୁ ଏ ଦର ବୃଦ୍ଧିର ଅନ୍ୟତମ ମୁଖ୍ୟ କାରଣ ହେଉଛି ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ବୃଦ୍ଧି। ଉଜ୍ଜ୍ୱଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍ ଦିଆଗଲା ବୋଲି କହିଲେ, କିନ୍ତୁ ଯେଉଁ ମାଗଣା ଦିଆଗଲା ବର୍ତ୍ତମାନ ଯେଉଁମାନଙ୍କୁ ତୁମେ ଦେଇଛ, ସେମାନଙ୍କର ଗ୍ୟାସ୍ ହାଣ୍ଡି କିଣିବାର କ୍ଷମତା ସେମାନଙ୍କ ପାଖରେ ଅଛି କି? କାରଣ ବର୍ତ୍ତମାନ ଗ୍ୟାସ୍ର ଦାମ 1000 ଟଙ୍କାରେ ଉର୍ଦ୍ଧ୍ୱ ହେଲାଣି ଏବଂ ଏଇଟା ହେଉଛି ସରକାରଙ୍କର ଏକ ଅପରାଧିକ କାର୍ଯ୍ୟ। ଏ ଦରବୃଦ୍ଧି ବିରୁଦ୍ଧରେ ସମଗ୍ର ଦେଶରେ ଆନ୍ଦୋଳନ କରିବା ପାଇଁ ଆମ ପାର୍ଟିର କେନ୍ଦ୍ର କମିଟି ଆହ୍ୱାନ କରିଛି ଏବଂ ସେ ଅନୁସାରେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହେବ। ଆସନ୍ତା ନଭେମ୍ବର 3 ଦିନ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ପାଳନ କରିବା ପାଇଁ ପାର୍ଟି ପକ୍ଷରୁ ଆହ୍ୱାନ ଦିଆଯାଇଛି, ତାକୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଫଳ କରାଯିବ। ଦ୍ୱିତୀୟରେ, ଆଜି ପ୍ରାୟ ବର୍ଷେ ସମୟ ହୋଇଗଲା ପାଖାପାଖି, ଚାଷୀମାନେ ଦିଲ୍ଲୀ ଉପକଣ୍ଠରେ ବସିଛନ୍ତି ଖରା ଶୀତ କାକର ବର୍ଷାରେ ଏବଂ ସରକାରଙ୍କର ଏତେ କର୍ପୋରେଟ୍ ପ୍ରିୟ ନୀତି ମୋଦି ସରକାରଙ୍କର, ଯାହାଫଳରେ କର୍ପୋରେଟ୍ମାନଙ୍କୁ କେବଳ ପୋଷିବା ପାଇଁ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଦେଶର କୃଷି ବ୍ୟବସ୍ଥାକୁ ଟେକି ଦେବା ପାଇଁ ବସିଛନ୍ତି ସରକାର ଏ ବଡ଼ ବଡ଼ କମ୍ପାନୀମାନଙ୍କ ହାତରେ, ଯେଉଁଥିପାଇଁ କି ଚାଷୀମାନଙ୍କର ଦାବିକି ଅଣଦେଖା କରାହେଉଛି। ଯେଉଁ ସରକାର ଗୋଟିଏ ଟଙ୍କା ଜାତୀୟ ରାଜକୋଷରେ ଯୋଗ କରିନାହାନ୍ତି, ସେଇ ମୋଦି ଏବଂ ବିଜେପି ସରକାରଙ୍କର ବର୍ତ୍ତମାନ ନୀତି ହେଉଛି, ଆଭିମୁଖ୍ୟ ହେଉଛି ଜାତୀୟ ସମ୍ପତ୍ତିକୁ ଦାନ କରିବା, ବିକ୍ରି କରିବା ନୁହେଁ, ଦାନ କରିବା। ଏବଂ ଯେଉଁଥିପାଇଁ କି ନୂଆ ଗୋଟେ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ତା ନାଁ ହେଉଛି ମୁଦ୍ରୀକରଣ ବ୍ୟବସ୍ଥା। ଏଥିରେ ବର୍ତ୍ତମାନ ଅସ୍ଥାବର ସମ୍ପତ୍ତି ବିକିଥିଲେ, ବର୍ତ୍ତମାନ ସ୍ଥାବର ସମ୍ପତ୍ତିକୁ ମଧ୍ୟ ଦାନ କରିବା ପାଇଁ, ଜମି ଦାନ କରିବା ପାଇଁ ଆଜି ବ୍ୟବସ୍ଥା କରାହୋଇଛି। ଏ ସରକାର ଏବଂ କର୍ପୋରେଟ୍ ଏମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆମ ପାର୍ଟି ପକ୍ଷରୁ ବ୍ୟାପକ ଆନ୍ଦୋଳନ ପାଇଁ ଏ ସମ୍ମିଳନୀରେ ଏକ ରୂପରେଖ ପ୍ରସ୍ତୁତ କରାଯାଇଛି।